अरे ମୁଁ କାଲି ରାତିରେ 1700 ଟଙ୍କା ରଖିଥିଲି ଆଉ 700 ଟଙ୍କା ଅଛି ଆଉ 1000 ଟଙ୍କା ଗଲା କୁଆଡ଼େ? ସନାକୁ ନେଇଥିବ, ତାକୁ ଯାଇକି ପଚାରିବାର ଅଛି। ସନା, क्या ହେଲା ତମକୁ? ମୁଁ କାଲି ପର୍ସରେ 700 ଟଙ୍କା ରଖିଥିଲି, ଏବେ 700 ଟଙ୍କା ଅଛି ଆଉ 1000 ଗଲା କୁଆଡ଼େ? पहले मत क्यों पता ମୁଁ क्यों କଲି ହେ? ମୁଁ ତ ବାସ୍ ପଚାରିଲି ଆଉ 1000 ଗଲା କୁଆଡ଼େ? ତମ ପର୍ସ ତମ ପଇସା ମତେ କିଏ ଜଣା ହେ? ତମେ କୋଉଠି ରଖିଥିଲ କି ପଇସା? ମୋ ପର୍ସରେ ଏକା ରଖିଥିଲି। ମତେ କିଏ ଜଣା ହେ ତମ ପର୍ସ କାହା ପାଖରେ କୋଉ ଜାଗାରେ ରହୁଛି? ତମେ ମତେ ଶକ୍ କରୁଛ କି? ମତେ? ତ ତମେ କିଏ କରୁଛ ହେ? ମୁଁ ତମ ଉପରେ ଶକ୍ କରୁନି, ମତେ ପୁରା ଜଣା ଅଛି ତମେ ଏକା କରିଥିବ। ତମର ଏତେ ସାହସ କି? ବାସ୍ ବହୁତ ହେଲା ହେ, ତମେ ଏମିତି କହିବ କି ମତେ? ମୁଁ ଯେତେବେଳେ ପଇସା ମାଗୁଛି ତମକୁ ସେତେବେଳେ ତମେ ଭଲ ପିଲା ଭଳି ଦେଇଥିଲେ ହବନି କି? ତାହେଲେ ପଇସା ତମେ ଏକା କରିଛ ନାଇଁ? ତମକୁ ଜଣା ବି ଅଛି ଘରେ ପଇସା ପାଇଁ କେତେ ଅଭାବ। ଆଜି କ୍ଷୀର ବାଲା ଆସିକିରି ପଇସା ମାଗୁଥିଲା, ଆହୁରି କିରାଣ ସାମାନ ଆସିବାର ଅଛି, ଆଜି ଆହୁରି ପୁଣି ତ ଇଲେକ୍ଟ୍ରିକ୍ ବିଲ୍ ବି ଆସୁଛି। ଓହୋ, ଝିଅ ରୁଣ୍ଡେ ହେ ତମକୁ। ତମେ ପଇସା ନେଇନା ହେଲା, ମୁଁ ଯାଉଛି ଏଇଠିରୁ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣମାନଙ୍କ ବନ୍ଧୁ ଓ ପରିବାରମାନଙ୍କ ସହିତ ସେୟାର କରନ୍ତୁ। ଆମକୁ ଭଲ ଲାଗିବ।